ମୃତ୍ୟୁର ନାହିଁ କୌଣସି ସମୟ ସୀମା, ମୃତ୍ୟୁ ଏମିତି ବି ଆସେ। ତେବେ ସେହିଭଳି ଏକ ମୃତ୍ୟୁ ହେଉଛି, ରାସ୍ତା ପାର ହେଉ ହେଉ ଆରପାରିକୁ ସେ ଚାଲିଗଲେ। ଦୁର୍ଘଟଣାରେ ଚାଲିଯାଇଛି ଦୁଇ କୋମଳ ଶିଶୁଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ରମ୍ଭା ନିକଟ ସାବୁଳିଆ ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ସୂଚନା ଅନୁଯାୟୀ ଏକ ବାଇକ୍ ଯୋଗେ ବାପା ମା ଓ ଦୁଇ ଶିଶୁ ଯାଉଥିଲେ। ତେବେ ରାସ୍ତା ସାବୁଳିଆ ଜାତୀୟ ରାଜପଥ ନିକଟରେ ରାସ୍ତା ପାର ହେଉଥିବା ବେଳେ ଘଟିଛି ଅଘଟଣ। ବାଇକ୍ ଉପରେ ମାଡ଼ିଯାଇଛି ଟ୍ରକ୍, ଯାହାଫଳରେ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ। ତେବେ ସେପଟେ ଦୁର୍ଘଟଣାର ଶିକାର ହୋଇଥିବା ବାପା ଓ ମାଆଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନ୍ଭିନ୍ ଆରମ୍ଭ କରିଛି। ପୋଲିସ ଘଟଣାସ୍ଥଳରେ ଉଭୟ ଗାଡ଼ିକୁ ଜବତ କରିଛି। ଗଞ୍ଜାମ ଜିଲ୍ଲା ରମ୍ଭା ନିକଟରେ ଜାତୀୟ ରାଜପଥ ନିକଟରେ ଏହି ଦୁର୍ଘଟଣା ଘଟିଛି। ପୀତାମ୍ବର ନାହକ ଆମ ବ୍ରହ୍ମପୁର ପ୍ରତିନିଧି, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଯେ ପୀତାମ୍ବର, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଯାହା ସୂଚନା ରହିଛି ଯେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି, ତେବେ ବାପା ମାଆଙ୍କ ଅବସ୍ଥା କିଭଳି ରହିଛି ଜାଣିବାକୁ ଚାହିଁବୁ। ଭାବେ ଗୋଟେ ଅଭାବନୀୟ ଘଟଣା କହିପାରିବା, କାହିଁକି ନା ଯେତେବେଳେ ଜାତୀୟ ରାଜପଥ 16 କଥା କହିବା, ସେଇ ଗଞ୍ଜାମ ଜିଲ୍ଲା ରମ୍ଭା ନିକଟ ସାବୁଳିଆ ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ଏ ଘଟଣା। ଯେମିତି ତେବେ ରାସ୍ତା ପାର ହେଉ ହେଉ ଆରପାରିକୁ ଚାଲିଗଲେ, ଦୁର୍ଘଟଣାରେ ଚାଲିଯାଇଛି ଦୁଇ କୋମଳ ଶିଶୁଙ୍କ ଜୀବନ। ଏହା ସହିତ ଏହି ଦୁର୍ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ରମ୍ଭା ନିକଟ ସାବୁଳିଆ ଜାତୀୟ ରାଜପଥରେ ଏହି ଘଟଣା ଘଟିଛି। ତେବେ ଏକ ବାଇକ୍ ଯୋଗେ ବାପା ମା ଓ ଦୁଇ ଶିଶୁ ଯାଉଥିଲେ। ତେବେ ରମ୍ଭା ସାବୁଳିଆ ଜାତୀୟ ରାଜପଥ ନିକଟରେ ରାସ୍ତା ପାର ହେଉଥିବା ବେଳେ ଏହି ଅଘଟଣ ଘଟିଛି। ବାଇକ୍ ଉପରେ ମାଡ଼ିଯାଇଛି ଏକ ଟ୍ରକ୍, ଯାହାଫଳରେ ଦୁଇ ଶିଶୁଙ୍କର ମୃତ୍ୟୁ ଘଟିଛି ଘଟଣାସ୍ଥଳରେ। ଏହା ସହିତ ବାପା ମାଆଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି, ଯେଉଁମାନଙ୍କୁ ବର୍ତ୍ତମାନ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନ୍ଭିନ୍ ଆରମ୍ଭ କରିଛି। ତେବେ ପୋଲିସ ଘଟଣାସ୍ଥଳରେ ଉଭୟ ଗାଡ଼ିକୁ ମଧ୍ୟ ଜବତ କରିଛି। ତେବେ ଏହି ଯେଉଁ ଘଟଣାଟି ସାମ୍ନାକୁ ଆସୁଛି ଯେ ଗଞ୍ଜାମ ଜିଲ୍ଲା ରମ୍ଭା ନିକଟ ସାବୁଳିଆ ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି।